ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ପହଞ୍ଚି ଯାଇଛୁ ପୁଣି ଧାନ ଚାଷ ଫିଲ୍ଡରେ। ଆଉ ଗୋଟେ ଦୁଃଖର କଥା କ'ଣ, ଧାନ ଏବେ ପାଚିବାକୁ ବସିଲାଣି ଆଉ 10 ଦିନ ଗଲେ ଧାନ କଟା ହବ ଆମର। ବାକି ଏଇ ଟାଇମରେ କ'ଣ ହଉଛି, ଧାନ ଗଛ ପୁରା ଶୁଖି ଯାଉଛି ଆଉ ଧାନ ସବୁ ପଲେଇ ଯାଉଛି। ତ ଏଇଟା କ'ଣ ପାଇଁ ହଉଛି ଆଉ କ'ଣ କଲେ ଏଇଟା ହବ ନାହିଁ, ଆର ପାଇଁ କ'ଣ ଅଛି, ଟିକେ ଭାଇ ଆମକୁ ବତେଇବେ। ଆଜ୍ଞା ନମସ୍କାର। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଏବେ ଆମର ଧାନ ପାଚିବା ସମୟ ଆସିଲାଣି। ସବୁ ସମୟରେ ଆପଣ କ୍ଷେତକୁ ଯିବେ, ନଜର ରଖିବେ। କଣ ପାଇଁ, ଏବେ ବିପିଏଚ୍ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଏରିଆରେ ବିପିଏଚ୍ ବହୁତ ମାତ୍ରାରେ ପ୍ରତ୍ୟେକ ଜମିରେ ଲାଗିଲାଣି। ଏବେ ଆସନ୍ତୁ ଦେଖିବା, ଏଠି ଆମେ ଗୋଟେ ଜମିରେ ଅଛୁ। ଦେଖ, ଇଏ ଫାଷ୍ଟ ଦେଖାଗଲା। ଦେଖନ୍ତୁ, ଇଏ ଭିତରେ ଦେଖନ୍ତୁ, ହଜାର ପ୍ରକାର ମାଛି ଅଛି। ଏ ଆଉ ଆମେ ଇଂଲିଶରେ କହିବା ଯୋଉଟା କି ବିପିଏଚ୍ ବୋଲି କହିବା। ତେଣୁକରି ଏମାନଙ୍କୁ କୁହାଯିବ ମାଛି। ଇଏ ମାଛି ମାନେ କଣ କରିବେ, ସବୁ ଯେତିକ ନେଳିଆ ଜିନିଷ, ଧାନ ପ୍ଲସ ପତ୍ର, ସବୁ ଯାକ ତାର ଶୋଷଣ କରି ଖାଇଦେବେ। ଖାଇଦେଲା ଫଳରେ କେବଳ ଆପଣ ଚାଷୀ ଭାଇ ଯଦି ଆମେ ଅବହେଳା କରିବା, କେବଳ ସେ ଧାନର କଣ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ପାଳ ପାଳ ଆମେ ଦେଖିବା, ଆଉ ଯାହା ବି ଆମେ ଖର୍ଚ୍ଚ କରିଥିବା, ଗୋଟେ ଟଙ୍କାଟେ ବି ଘରକୁ ଆମେ ଆଣିପାରିବା ନାହିଁ। ତେଣୁକରି ଆପଣମାନେ ଏଇ ଧାନ ପାଚିବା ସମୟରେ ପ୍ରତିଦିନ ନଜର କରନ୍ତୁ ଏବଂ ତାର ମେଡିସିନ, ଭଲ ମେଡିସିନ ହେଉଛି ବିପିଏଚ୍ ପାଇଁ ଡାଇନୋଫୁରନ୍ ପ୍ଲସ୍ ପାଇମେଟ୍ରିଜମ୍। ତାକୁ ଆପଣ ସ୍ପ୍ରେ କରନ୍ତୁ ଏବଂ ଘରକୁ ଧାନ କାଟିକି ଆଣନ୍ତୁ ଏବଂ ଦି ପଇସା ଆପଣ ଉପାର୍ଜନ କରନ୍ତୁ। ଏଇଟା ସ୍ପ୍ରେ କଲେ ଏଇଟା କେତେ ଦିନ ଭିତରେ ଭଲ ହବ? ଏଇଟା ଏବେ ତ କାଟିବା ସମୟ ପଳେଇଲାଣି। ଏଇଟା ସାଙ୍ଗେ ସାଙ୍ଗେ ସ୍ପ୍ରେ କରିବେ, ସାଙ୍ଗେ ସାଙ୍ଗେ ବିଷ ମେଡିସିନ, ସାଙ୍ଗେ ସାଙ୍ଗେ ମରିବେ। ଆପଣ ସ୍ପ୍ରେ କରିବା ସମୟରେ ହିଁ ସମ୍ପୂର୍ଣ୍ଣ ମାଛି ମରିଯିବେ ଏବଂ ଆପଣଙ୍କର ଧାନ ସେଫ୍ ରହିବ, କିଛି କ୍ଷତି ହେବ ନାହିଁ। ଏଇଟା ଛାଡିକି ଆଉ କଣ ରୋଗ ହବ ଏବେ ଧାନ ଗଛ ପାଚିବା ଟାଇମରେ? ପାଚିବା ଟାଇମରେ ଆଉ କିଛି ନାହିଁ। ମୁଖ୍ୟତଃ ହଉଛି ବିପିଏଚ୍। ବିପିଏଚ୍ ହଉଛି, ସେ କୁହାଯିବ ଓଡ଼ିଆରେ ଆମର ମାଛି। ସିଏ ହଜାର ପ୍ରକାର ମାଛି ଥିବେ। ଆପଣ ଦେଖିବେ ଧାନ ସେ ଧାନ ଖୋଲିକି ଫିଲ୍ଡରେ ଦେଖନ୍ତୁ। 0.6 କରିଦେସି ବାରେ। ପୁରା ମାଛି ମାନେ ଖାଇଯିବେ। ଗଛ ପୁରା ଖାଇଦେଲା, ସେଟା କଣ ପାଇଁ ଏମିତି ହେଲା ଭାଇ? ମାଛି ମାନେ ଖାଇ ଦେଇଛନ୍ତି। ମାଛି ମାନେ ତାର ଯୋଉ ଆମର ନେଳିଆ ଅଂଶଟା ଅଛି, ଧାନର ଯୋଉ ଶସ୍ୟ ପ୍ଲସ ଆମର ଗଛର ବି ଅଛି ନେଳିଆ ଅଂଶ, ସେଟାକୁ ଖାଇ ଦେଇକି ସେମାନେ ଖାଉଛନ୍ତି। ଖାଇଦେଲା ଫଳରେ ସେ ଶୁଖି ଯାଉଛି ଧାନ ଆଉ। ତେଣୁ ଚାଷୀ ଭାଇ ମାନେ, ଆପଣ ପ୍ରତିଦିନ ଜମିକି ଯାଆନ୍ତୁ, ଜମିକୁ ସବୁଦିନ ନଜର ରଖୁଥାନ୍ତୁ। ରୋଗ ପୋକ ଲାଗିଲା ମାତ୍ରେ ସାଙ୍ଗେ ସାଙ୍ଗେ ମେଡିସିନ ସ୍ପ୍ରେ କରନ୍ତୁ। ଠିକ ଅଛି। ଦେଖନ୍ତୁ, ଭାଇ କହୁଥିଲେ ଏଇଟା ସାଙ୍ଗେ ସାଙ୍ଗେ ସ୍ପ୍ରେ କରିକି, ଯେତେବେଳେ ସ୍ପ୍ରେ କରିବ, ସ୍ପ୍ରେ କରିବାର ଗୋଟିଏ ଘଣ୍ଟା ଏଇଟା ଭଲ ହେଇଯିବ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଆମର ନବରଙ୍ଗପୁର ଜିଲ୍ଲାର ପ୍ରାୟତଃ 80% ଚାଷୀ ଏଇ ଜିନିଷ କଣ ଜାଣିନାହାନ୍ତି। ଆଉ ଯେତେବେଳେ ଧାନ ପୁରା ପାଚିବ, ପୁରା ଲାଷ୍ଟ ଯେତେବେଳେ ଧାନ ପାଚିବା ଟାଇମରେ ଗଛ ପୁରା ଶୁଖି ଯାଉଛି ଗଛ, ସେତେବେଳେ ଚାଷୀ ଜାଣୁଛି ଏଇଟା କଣ କଣ, ସେତେବେଳେ ମେଡିସିନ ପାଇଁ ଯାଉଛନ୍ତି। ଆଉ ଶୁଖିଗଲା ପରେ କିଛି ହବ ନାହିଁ। ଆପଣ ଧାନ ଗଛକୁ ରେଗୁଲାର ଆସନ୍ତୁ। ତଳେ ଗୁଣ୍ଡି ପୋକ ଯାକ ଗଛକୁ ସାଇଡ ସାଇଡ କରି ଦେଖିଲେ ଗୁଣ୍ଡି ପୋକ ମାରୁଛି, ମାନେ ସାଙ୍ଗେ ସାଙ୍ଗେ ଆସିକି ମେଡିସିନ ଟା ନେଇଯାଆନ୍ତୁ। ଦେଖୁଛନ୍ତି ଆପଣ ମାନେ, ଏଇଟା ଗୁଣ୍ଡି ମାଛି ପୋକ ତଳେ ଲାଗୁଛି। ଏଇଟାକୁ ବିପିଏଚ୍ କୁହାଯାଏ ଏଇଟା। ଆଉ ଏଥିପାଇଁ ନା ଡାଇନୋଫରମ୍ ପ୍ଲସ୍ ପାଇମେଟ୍ରୋଜିମ୍ ମେଡିସିନ ସ୍ପ୍ରେ କରନ୍ତୁ ଆଉ ରିଜଲ୍ଟ ବି ସାଙ୍ଗେ ସାଙ୍ଗେ ପାଆନ୍ତୁ। ଘଣ୍ଟାକ ଭିତରେ ରିଜଲ୍ଟ ପାଆନ୍ତୁ। ଆଉ ଏଇଟା ସ୍ପ୍ରେ କରିବାକୁ ବାଧ୍ୟ, ନହେଲେ ଆଉ କିଛି ନାହିଁ, ପୁରା ଖରାପ ହେଇଯିବ। ଜୟ ଜଗନ୍ନାଥ। ଏଥିରେ ଆମେ ଭିଡିଓ ଶେଷ କରୁଛୁ।